ସତ କଥା, ସତ୍ୟ କଥାକୁ ସ୍ୱାଗତ। ଭକ୍ତ ଭାଇ ଜଣେ ଚାହୁଁଛନ୍ତି ତାଙ୍କ ବାସ୍ତବରେ ଯାହା ଘଟିଛି କହିବାକୁ। କୁହନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ସତ ହିଁ ସତ୍ୟ, ତାହା ସତ୍ୟ ଯାହାକି ସେଇ ଜଗନ୍ନାଥଙ୍କ ଠାରେ ମୁଁ ଆଜି ଚିରଋଣୀ। କାହିଁକି ନା ମୁଁ ପଙ୍ଗୁ ହେଇ ବସିଥିଲି। ପୁରୀ ଯିବା ପାଇଁ ମୋ ପୁଅ ବୋହୂ ସମସ୍ତେ ସପରିବାର ବାହାରିଲେ, କିନ୍ତୁ ମୋତେ ମୁଁ ମନା କରିଦେଲି, ବାବାରେ, ମୁଁ ଯାଇପାରିବି ନାହିଁ ସେ ଶ୍ରୀକ୍ଷେତ୍ର ଧାମକୁ, ତୁମେମାନେ ଯାଅ। କିନ୍ତୁ ସେ ବାଧ୍ୟ କରି ମୋତେ ନେଲେ, ମୁଁ ଚାଲିଗଲି ସେ ଗାଡ଼ିରେ। ମୋତେ ଏକ ଲାଗେ, ବାରମ୍ବାର ଏକ ଲାଗେ, ଏଣେ ପଙ୍ଗୁ ହେଇଯାଇଛି, କେମିତି ଯାଇପାରୁନାହିଁ। ମୁଁ 10 ହାତ ବାଟ ଯାଇପାରୁନାହିଁ, ମୁଁ କେମିତି ଯିବି? ଯାହା ହେଉ, ସେମାନେ ବଳାତ୍କାର କରି ବାଧ୍ୟରେ ମୋତେ ନେଇକି ଗଲେ। ମୁଁ ସେଇ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ କହିଲି, ବାବା, ତୋ ନିକଟକୁ ଯାଉଛି, ତୁ ରକ୍ଷା କରିବୁ। ମୁଁ ଯାଇ ଜଗନ୍ନାଥ କ୍ଷେତ୍ରରେ ପହଞ୍ଚି ଗଲି। ଜଗନ୍ନାଥଙ୍କୁ ଦର୍ଶନ କଲି, ନରେନ୍ଦ୍ରୀ ପୋଖରୀରେ ସ୍ନାନ କଲି, ତାପରେ ନନ୍ଦନକାନନ ଗଲୁ। ସମସ୍ତ ସାରିଲା ପରେ ମୋ ଶରୀର କଥା ମନରେ ନାହିଁ କି ମୁଁ ଯୋଉ ପଙ୍ଗୁ ହେଇଯାଇଥିଲି ସେ କଥା ମନେ। ଆରେ, ମୁଁ ଏତେ ବାଟ କେମିତି କ'ଣ ଚାଲିକି ଦେଖିଲି, ଏ କଥା ବି ମୁଁ ଭୁଲି ନାହିଁ। ସବୁ ସରିଲା ପରେ ଘରକୁ ଫେରିଲା ବେଳକୁ ମୁଁ କହିଲି, ଆରେ ବାବା, ମୁଁ ଏଗୁଡ଼ା କେମିତି କ'ଣ ଦେଖିଲି? ଜୟ ଜଗନ୍ନାଥ। ଭକ୍ତ ଜଣକ ତାଙ୍କ ବାସ୍ତବ କଥା କହିଲେ। ଆପଣ ମନକୁ ଯଦି ଛୁଇଁଥିବ, କମେଣ୍ଟ ବକ୍ସରେ ଜଣେଇବେ। ଜୟ ଜଗନ୍ନାଥ।